Jay Jagannath, welcome back to my channel. ଚାଲନ୍ତୁ, ଆଜି ବନେଇବା ଏଗ୍ ଲବାଦାର ରେସିପି, ତା ବି ଢାବା ଭଳି ଏବଂ ଥରେ ଖାଇଲେ ଆପଣ ଢାବା ଯିବା ପାଇଁ ଭୁଲିଯିବେ। ଆଜି ବନେଇବା ଆମେ ଘରେ ଅତି ସହଜ ଉପାୟରେ ଏବଂ ଯାହା ଘରେ ସାମଗ୍ରୀ ଅଛି, ତାକୁ ନେଇ ବନେଇବା। ମୁଁ ଗୋଟେ ପ୍ରେସର୍ କୁକର୍ରେ ଛଅରୁ ସାତଟି ଅଣ୍ଡା ଦେଇଦେଇଛି ଏବଂ ଦୁଇଟି ଆଳୁକୁ ଚାରି ଫାଳ କରି କାଟି ସେଥିରେ ଦେଇଦେଇଛି। କିଛି ଅଳ୍ପ ପାଣି ଦେଇ, ତାପରେ ଗୋଟେ ଚାମଚ ଲୁଣ ଦେଇ ତାକୁ ଏବେ ଆମେ ଦୁଇଟି ସିଟି ଦେବା ପାଇଁ ଗ୍ୟାସ୍ରେ ବସାଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଟି ଦେବା ପାଇଁ ଛାଡ଼ିଦେବା। ସିଟି ଆସିଲା ଭିତରେ ଆମେ ଏବେ ମସଲା ପ୍ରସ୍ତୁତ କରିଦେବା। ତିନୋଟି ପିଆଜ ମୁଁ କାଟି ନେଇଛି, ଦୁଇଟି ଟମାଟରର ପ୍ୟୁରି ବନେଇ ନେଇଛି। ଦେଖନ୍ତୁ, ଆମର ଏବେ ପ୍ରେସରର ସିଟି ବି ଆସିଲା ଭାରି। ଏବଂ ମସଲା ପାଇଁ ମୁଁ ଏଠି ଦେଇଛି 8ରୁ 10 କୋଲା ରସୁଣ, 8-10ଟି କାଜୁ, 2 ଇଞ୍ଚ ପାଖାପାଖି ଅଦା, ତାକୁ ମୁଁ ବାଟି ଆଣିଛି ଏବେ। ଏବଂ ଆଳୁ ଓ ଅଣ୍ଡାକୁ ମୁଁ ଏଠି ସଫା କରିଦେଇଛି। ତିନୋଟି ଅଣ୍ଡାକୁ ମୁଁ ଏମିତି ମଝିରୁ ଦୁଇ ଫାଳ କରି କାଟି ଦେଇଛି। ତାକୁ ବି ହାଲକା ତେଲରେ ଫ୍ରାଏ କରିଦେବା, ଦୁଇ ସାଇଡ଼୍ ଲୋଟ ପଟ କରି। ଅଣ୍ଡା ଭଲସେ ଫ୍ରାଏ ହେଲା ପରେ ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ କଢ଼ାଇରେ ଆମେ ଦେବା ପୁଣି 2 ଚାମଚ ତେଲ। 2 ଚାମଚ ତେଲରେ ଆମେ ଦେବା ଗୋଟେ ଚାମଚ ଚିନି। ଚିନି ଫୁଟି ଆସିଲା ପରେ ଗୋଟେ ତେଜପତ୍ର, ଦୁଇଟି ଅଳେଇଚ, ଗୋଟେ ଖଣ୍ଡ ଡାଲଚିନି ଆଉ କିଛି ଜିରା। ମସଲା ସବୁ ଭଲରେ ଫୁଟିଲା ପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏବେ ଲୁଣ। ଲୁଣ ପକାଇଲେ ଜଲ୍ଦି ପିଆଜ ସିଝିଯିବ ଏବଂ କଲର୍ ଜଲ୍ଦି ଆସିବ। ଦେଖନ୍ତୁ, ମୁଁ ଏବେ ଦେଇଦେଇଛି ଦେଢ଼ ଚାମଚ ପାଖାପାଖି ଲୁଣ। ମୁଁ ଆଗକୁ ଆଉ ଲୁଣ ୟୁଜ୍ କରିବିନି ଗ୍ରେଭି ପାଇଁ, ଏଇଠି ସେଥିପାଇଁ ଦେଇଦେଇଛି। ଚାଲନ୍ତୁ, ଏବେ ଦେଖିବା। ପିଆଜ ଦେଖନ୍ତୁ, ଆମର ହେଇଯାଇଛି ବ୍ରାଉନ୍ କଲର୍। ତାକୁ ଟିକେ ଏପଟ ସେପଟ କରି ସେଥିରେ ଆମେ ଏବେ ଦେଇଦେବା ବାଟି ରଖିଥିବା ଅଦା, ରସୁଣ ଏବଂ କାଜୁର ପେଷ୍ଟକୁ। ଆମେ ଏବେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। କାଜୁ ବାଟିବା ଦ୍ୱାରା ଗ୍ରେଭି ଆମର ବେଶୀ ପତଳା ହେବନି ଏବଂ ହୋଟେଲ ପରି ଲୁକ୍ ମଧ୍ୟ ଏହାର ଆସିବ। ଦେଖନ୍ତୁ, ଆମେ ତାକୁ ଭଲରେ ଏପଟ ସେପଟ କରି ତାକୁ ପୁଣି ଏବେ ଢାଙ୍କି ଦେବା, ଯେମିତିକି ମସଲା ଭଲରେ ଭାବରେ କଷି ହେଇଯିବ ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଭାରି। ତାପରେ ଆମେ ଏବେ ଦେଇଦେବା ଟମାଟରର ପ୍ୟୁରି। ଟମାଟରର ପ୍ୟୁରିକୁ ତା ସାଙ୍ଗରେ ଭଲରେ ମିଶାଇ ଦେବା। ଟମାଟରର ପ୍ୟୁରି ଦେବା ଦ୍ୱାରା ଗ୍ରେଭି ପତଳା ହେବ ନାହିଁ, ଥିକ୍ ରହିବ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି। ଟିକେ ସମୟ ପରେ ତାକୁ 4-5 ମିନିଟ୍ ପରେ ପୁଣି ଆମେ କାଢ଼ି ଆଣି ଦେଖିବା। ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ସେଥିରେ ଦେଇଦେବା ଶୁଖିଲା ମସଲା ସବୁ, ଯେମିତିକି ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଚିକେନ୍ ମସଲା। ଆପଣଙ୍କ ପାଖରେ ମିଟ୍ ମସଲା ନହେଲେ ସବଜି ମସଲା ଯାହା ବି ଅଛି, ଆପଣ ୟୁଜ୍ କରିପାରିବେ। ଭଲ ଭାବରେ ତାକୁ ମିଶାଇ ତାକୁ ଆମେ ଘୋଡ଼େଇ ଦେବା। ମସଲାକୁ ଯେତେ କଷିବା, ଟେଷ୍ଟ ଆମର ସେତେ ଅଧିକା ହେବ। ମସଲାର ତେଲ ଉପରକୁ ବାହାରି ନ ଆସିଲା ପର୍ଯ୍ୟନ୍ତ ତାକୁ ଆମେ କଷି ଚାଲିବା। ତେଲ ଯେତେବେଳେ ଉପରକୁ ବାହାରି ଆସିବ, ଆମେ ସେତେବେଳେ ଜାଣିବା ଯେ ମସଲା ହେଇଯାଇଛି। ଏବେ ତିନୋଟି ଅଣ୍ଡାକୁ ଆମେ ଏମିତି ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେବା। ଗୁଗୁ ଏଠି ଆସି ମାଗୁଛି, "ଅଣ୍ଡା ଦିଅ, ହାମ୍ କରିବି।" ଦେଖନ୍ତୁ, ଆମର ଏବେ ହେଇଗଲା। ତିନୋଟି ଅଣ୍ଡାକୁ ମୁଁ ଗ୍ରେଟ୍ କରିଦେଇଛି ଭଲ ଭାବରେ। ତାପରେ ଆମେ ଚାଲନ୍ତୁ ଏବେ ଦେଖିବା ମସଲା ହେଇଗଲାଣି କି ନାହିଁ। ମସଲା ଏବେ ବି ହେଇନି, ଆଉ ଟିକେ ହେବ। କଲର୍ ତା'ର ଚେଞ୍ଜ ହେଇନି। କଲର୍ ଚେଞ୍ଜ ହେଇଗଲା ପରେ ଆମେ ଜାଣିବା ଯେ ମସଲା ଅଲରେଡ଼ି ହେଇଯାଇଛି। ପାଣି ବି ଆଉ ଟିକେ ଅଛି। ପାଣି ଦେବା ଦ୍ୱାରା ମସଲା ତଳେ ଲାଗିବନି, ଭଲ ଭାବରେ କଷି ହେଇପାରିବ। ଚାଲନ୍ତୁ, ଆମେ ତାକୁ ଭଲରେ ଏବେ କଷିଦେବା। ସମୟ ପାଇଁ ପ୍ଲେଟ୍ କଭର୍ କରି ଛାଡ଼ିଦେବା। ପୁଣି 4 ମିନିଟ୍ ପରେ ମୁଁ ଦେଖିଲି। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଯାଇଛି। ତେଲ ବି ଉପରକୁ ଆସିସାରିଛି, କଡ଼େଇରୁ ମସଲା ଛାଡ଼ି ବି ଯାଉଛି। ଏଠି ମୁଁ ଦେଇଦେଇଛି ଦେଢ଼ କପ୍, ଦେଢ଼ ଗ୍ଲାସ୍ ପାଣି। ଆପଣଙ୍କ ହିସାବରେ ଆପଣ ଗ୍ରେଭି ମୋଟା ବା ପତଳା କରିପାରିବେ। ଅଧିକା ଦରକାର ଯଦି, ଆଉ ଅଧ ଗ୍ଲାସ୍ ପାଣି ଦେଇପାରିବେ। ତାକୁ ବି ଭଲ ଭାବରେ ମିଶାଇ ଦେଇଛି। ହାଇ ଫ୍ଲେମ୍ରେ ଆମେ ଏବେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ମସଲା ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରେ ଆଡ଼୍ କରି, ଦେଖନ୍ତୁ, ଆମର ଏବେ ମସଲା ଭଲ ଭାବରେ ଫୁଟି ଆସିଲାଣି ପାଣି ଉପରକୁ। ଆମେ ଏବେ ସେଥିରେ ଆଡ଼୍ କରିଦେବା ଗ୍ରେଟ୍ କରି ରଖିଥିବା ଅଣ୍ଡାକୁ। ଭଲ ଭାବରେ ତାକୁ ମିଶାଇଦେବା ଏବଂ ସିଝାଇ ରଖିଥିବା ଆଳୁ ତିନୋଟିକୁ ଏମିତି ହାତରେ ଟିକେ ମ୍ୟାସ୍ କରିକି ତାକୁ ସେଥିରେ ଛାଡ଼ିଦେବା। ଛାଡ଼ିଦେଇ ତାକୁ ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ଛାଡ଼ିଦେବା ଆଉ ଟିକେ ସମୟ। ତାପରେ ଆମେ ଏଥିରେ ଦେଇଦେବା ଫ୍ରାଏ କରି ରଖିଥିବା ଅଣ୍ଡାର ଫାଳକୁ। ୟା ଉପରେ ଦେଇଦେବା ଆମେ। ଦେଇସାରିଲା ପରେ କିଛି ଧନିଆ ପତ୍ରକୁ ଆମେ କାଟି ରଖିଦେବା ଏବଂ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ତାପରେ ଛିଞ୍ଚିଦେବା। ଦେଖନ୍ତୁ, ମୁଁ ଏବେ କାଟି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେଇଦେଉଛି। ତାପରେ ହାଲକା ଗରମ ମସଲା ମୁଁ ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଏଗ୍ ଲବାଦାର ରେସିପି। ଏହାକୁ ଆପଣ ଭାତ କିମ୍ବା ରୁଟି ସହ ଆରାମସେ ଖାଇପାରିବେ, ଡିନର୍ ହେଉ, ଲଞ୍ଚ ହେଉ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଥରେ ଟ୍ରାଏ କରି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। Thank you, ରହୁଛୁ। ଜଗନ୍ନାଥ ଆପଣଙ୍କ ଦିନ ମଙ୍ଗଳମୟ କରନ୍ତୁ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। Please subscribe my channel. Thanks for watching. ନମସ୍କାର।